Tari nari tari nari nari na tari nari nari tari nari na ସମ୍ବଲପୁରୀ ସାହିତ୍ୟର ଭଣ୍ଡାର ଘରକେ ଭରବାର ଦିକେ ଯେନ୍ ସାଧକ ମାନଙ୍କର ଅବଦାନ ରହିଛେ ସେମାନଙ୍କର ଭିତରେ ସ୍ୱର୍ଗତ ମନୋହର ସାହୁଙ୍କର ବଡ଼ ଭାରି ଭୂମିକା ଅଛି। ସଂଖ୍ୟାଧିକ କଥାନୀ ଉପନ୍ୟାସ, କିଶୋର ଉପନ୍ୟାସ, ନାଟକ, ପ୍ରବନ୍ଧ, ରମ୍ୟ ରଚନା ଓ ଗୀତିକାବ୍ୟ ନେତାର ଭିନ୍ନ ଭିନ୍ନ ବିଭାଗରେ କଥା ସମ୍ରାଟ ମନୋହର ସାହୁଙ୍କର ସଫଲ କଲମଗାର ଆମର ଭାଷାକେ ବର୍କସ ଭାବେ ଗତି ଦେଇପାରିଛି। ସେ ଯଶସ୍ୱୀ ସାଧକଙ୍କର ସାହିତ୍ୟକେ ଆପଣମାନଙ୍କର ନେତାର ଗୁଣୀ ପାଠକ ଶ୍ରୋତାଙ୍କର ଆଗରେ କଥା ମନୋହର ନାଁରେ ଆମର ଚ୍ୟାନେଲ ତାଲଖୋଲ ସାହିତ୍ୟ ସଂସ୍କୃତି ସଙ୍ଗମ ଥୋଇବାର ଚେଷ୍ଟା କରୁଛେ। ଆପଣମାନଙ୍କର ମନକେ ଛିଁ ପାରିଲେ ଆମର ଶ୍ରମ ସାର୍ଥକ ହେବା। ଆଇ ଆସୁନ୍ ସୁନମା କଥାନି ଗୋଟେ ଡଣୁଆ, ତାର ମୂଳ ନାଁଟା କାଣା ଥିଲା କିଏ ଜାନେ। ଡଣେ କୁଷ୍ଠପାଠ କରି କରି ତାର ନାଁ କୁଷ୍ଠ ହେଇଯାଇଥିଲା। ଆରେ ଏଠାରେ 50 କୋଷ ତକ ସେ ଡଣ ପାଟିର ନାଁ ଥିଲା ଖାସ୍ କୁଷ୍ଟନ ଲାଗି। ଯେନ୍ ଯେନ୍ ଡଣ ହଉଥିଲା ଠାନ ଉସାର ପିସାର ନାଇଁ ଥିଲା ଲୋକ ଧରି ନାଇଁ ପାରୁଥାଏ। କୁଷ୍ଟ ବାହାରବାର ତକ ଲୋକେ ଉତେଲ ହିଁ ଟାକି ବସୁଥିଲେ। କୁଷ୍ଟ ବାହାରି କରି ସୁଲକଟେ ପଢ଼ି ଦେଇକରି ଯେନ୍ତା ବଇଁଶୀକେ ବଜେଇ ଦଉଥିଲା। ଖଟେ ପଡ଼ିଲା 60 କାଲର ବୁଢ଼ୀ ଆର୍ ସୁଇ ସୁଇ ସପନ ଦେଖୁଥିବାର ନୂଆ ଭୁଆସନ ବି ଲୁଠି ଆଉଥିଲା। ଦେଖନ ହରିମାନଙ୍କର ଭିତରେ ଚାଟିଟାକର ଶବଦ ନାହିଁ। ସମକିରର ତନ ମନ ପରାନକେ ବାନ୍ଧି ରଖିଥିଲା କୁଷ୍ଟ। ସବୁଦିନର ବାଗିର ସେଦିନେ ବି ଡଣ ସର୍ତେ ସର୍ତେ ବେଲୁଦି ଗଲା। ଡଣୁଆ ପିଲେ ସବୁ ତେଲ କାଠି ଶାଗୁନ ଧରିକିରି ଗାଧି ଗଲେ। ସଭେକେ ସଭେ ଗୁର୍ଦୁ ଉସତ ଥିଲେ। କାହାରିର ଦିହୁ ରଙ୍ଗ ପାଉଡର ନାଇଁ ଛାଡ଼ିଥାଏ। ରାତିର ନକଲି ଉକିଆତି ଯେନ୍ଟା ଚକଚକେ ଉଠୁଥିଲା, ଦିନର ଅସଲି ଉଜାଲାତି ସେଟା କେଚକେଚା ଦିଶୁଥିଲା। ତଥାପି ତାକର ଉସରଟା ମୁହେଁ ଫୁଟି ଯାଉଥିଲା ବୋଲି କେଚକେଚା ଭାବଟା ଜନା ନେଇ ପଡୁଥାଏ। ସବୁଠାନୁ ଜହ ଉସତ ଥିଲା କୁଷ୍ଟ। ସେ ରାତି ଯେତକି ପ୍ରଶଂସା ଆର୍ ପୁରସ୍କାର ପାଇଥିଲା ଯେ ଦ୍ୱାପର ଯୁଗର ସତର କୁଷ୍ଟ ହେତକି ପାଇଥିବେ କି ନାହିଁ କିଏ ଜାନେ। ଟିକେ ଛିନାଛକା ଦେଖିକିରି କୁଷ୍ଟକେ ଢୁଲିଆ କହିଲା, କାଣ ପିଲା ଆଜ ତ ଭାରି ଖୁସ ଅଛୁ। ତୁଇ ହେଲେ କାଣା ଖୁସ ନାଇଁ ନ କାବୁ? ହସି ହସି କହିଲା କୁଷ୍ଟ। ମତେ ତ ବାସି ପଖାଲେ ଓଏଲ ଆର୍ ସୁଖା ଝୁରି ହେଡୁଆ ଖାଇଲା ବଗିର ଲାଗୁଛେ। ମତେ ବାକି ଟିକେ ଔଷଧ ନାଇଁ ଲାଗି ପାରୁଛି ରେ ପିଲା, ଗମ୍ଭୀର ହେଇକିରି କହିଲା ଢୁଲିଆ। କାହିଁ ଯିବୁ? ସଥେ ତ ତୋର ମୁହଁ ଟିକେ ଶୁଖି ଯାଇଛେ। ପିଲା ନି କହିଲେ ନାଇଁ ଚଲେ। ରାଧା ତ ଉଧରିଆ ପଲେ ଗଲା ଗୋ। କୁଷ୍ଟ ଘରେ ବାଗିର ମୌନ ହେଇଗଲା। ରାଧା ହଉଛି ତାର ସିଆନି। ରାଧାର ଅସଲ ନାଁଟେ ବି କିଏ ନାଇଁ ଜାନି। କୁଷ୍ଟର କନ୍ୟା ବୋଲି ସଭେ ତାହାକେ ରାଧା ନାଥି ଡାକୁଥିଲେ। ଚୁପ ରହିଲୁ ଯେ ରେ ପିଲା, କହିଲା ଢୁଲିଆ। କାଣ ଆର୍ କହମି, ଉତ୍ତର ଦେଲା କୁଷ୍ଟ। ବାସି ପଖାଲେ ମିର୍ଚା ଟିକେ ଜହ ଲାଗିଗଲା, ହେଲେ ନୁନ ମୁଲ୍ହୁ ନାଇଁ ଲାଗି। ଢୁଲିଆର ପେଟ ଭିତରୁ ନିଶ୍ୱାସଟେ ବାହାରି ଆଇଲା। କୁଷ୍ଟ ପଚରାଲା, କେଭେ ପଲେ ଗଲା ବୋ ରାଧା? ଦିନା 8 ହେଲାନ ପରେ, ଉତ୍ତର ଦେଲା ଢୁଲିଆ। ଆମର ଡଣ ଭରଧର ଜମକ ଧରୁଥିଲା ବେଲକେ ମୁଇଁ ଖବର ପାଇଲି। ଗାଁନୁ ଝନେ ଆଇଛେ ତ, ସେତେବେଲେ ମୁଇଁ ମନା କରିଦେଲି କାହାକେ ନାଇଁ କହିବାର ଲାଗି। କାହାର ସାଙ୍ଗେ ପଲେ ଗଲା? ଜାତି କି ଅନଜାତି ହୋ? ଜାତି ହେ। ଯା ହଉ ଡଣଟା ବୟନ ନାଇଁ ହୁଏନ। ଗୁହୁଡେ ସିଆନ ସେତକି ବେଲକେ ସେନକେ ହାଜର ହେଇଗଲେ। ବୁଢାଟେ ବଇଲା, ଧହେନ ଧହେନ ରେ ବାବୁ କୁଷ୍ଟ, ଧହେନ ତୋର ବୁଆ ମା। ଆର୍ ଝନେ କହିଲା, ମୋର ଜନ୍ମ ମୁଇଁ ଏନ୍ତା ଡଣ ନାଇଁ ଦେଖିତେଇ ବୋ। ଇ ଡଣ ବିଲ ଅନେକ ଥର ଦେଖିଛେ, ହେଲେ ଇଥରର ବାଗିର କେଭେ ନାଇଁ ହେଇତେ। ତୁଇ ବିହା ବରପନ ହେଲୁନ କି ନି ରେ ବାବୁ? କୁଷ୍ଟକେ ପଚରାଲା ବୁଢା। କୁଷ୍ଟ ସୁଖା ହସିଟେ ହସି ନେଲା। କଥାକେ ସଲଖେଇକିରି ଢୁଲିଆ କହିଲା, ବଛରର 10 ମାସ ତ ବାହାରେ ବୁଲୁଛୁ ବାବା। କୁଟୁମ ବାଟୁମ କଲେ କିଏ ସକିଲୁଆ? ଆମର ଗାଁତି ବଢିଆ ଟୁକେଲଟେ ଅଛି ଗା ତମର ଜାତିରେ। ସୁନ୍ଦର ଯେନ୍ତା, ସୁତର ହେନ୍ତା, ବରକସ ବି ହେନ୍ତା। କହ ବିହା ହେବୁ ବେଲେ ସବୁ ବନବସ କରି ନେବି। ନାଇଁ ବାବା, ଥୁକ ଗିଲିକିରି କହିଲା କୁଷ୍ଟ। ମୁଇଁ ଯଦି ଇନ ବିହା ହେମି, ମୋର ରାଧା କେନ୍ତା କରବା? ସବୁଦିନେ ବଲ ବୟସ ଥିବା ଯେ କୁଷ୍ଟ ହେଇଥିବୁ ଗା ବାବୁ। ଇହାଦେ ଜୁଆନ ହେଇଛୁ ଯେ ଫବୁଛୁ।
काल जेते बेला अधेर हो जीवु किए पचराबा तोते अधेर हो गले दुतिका निहाले ठेटेल पाठ करमी जे आर तुमर बागिर बुढ़ा हो गले कुबजा सारे धरिक पालिया धरमी जी थिवार चैक डण नहीं छाड़े बाबा डण मोर माँ बुआ माजी धन जीवन सबू ही जाइए मुई तो 10 मास बाहर बुलमी घरे मोर कनिया काना करवा मुई तो ताहाके डणे कि डाणे नहीं नचे पारे से तार सांग साथी नहीं नरी खुजी बसवा बुझलो बाबा सत्य कहबार के गले मुई खाली डणे कुछ टଙ୍କା का न डणु भटा के गले परछा चंदर सेना दुनिया बिल गुटी डणे दुनिया डणे मुई कुष्ट हबार के नहीं चाहे हेले मरबार तक डणुआ हेकरी रही जिमी बाबा मरबार तक डणुआ हेकरी रही जिमी आमर चैनल भाषा साहित्य संस्कृतिर भिन्न भिन्न संपद के उजागर करवा आउ गीत कविता कथानी संगे जानकारी विशेष सब आपण तक पहुँचाबार लगी संकल्पबद्ध है आपण माने जेते अधिका लाइक सब्सक्राइब आउ शेयर करबे सेते अधिका हमको तहक मिलवा धन्यवाद।